ସ୍ତ୍ରୀ ତାଠୁ ଛାଡ଼ିକି ପଳେଇଛି, ପିଲାଟି ତାଠୁ ଛାଡ଼ି ପଳେଇଛି, ସେ ଯୋଉଟା ଗୋଟେ ଝିଅକୁ ସେ ଯୋଉ ଅତି ମାତ୍ରାରେ ଭଲ ପାଉଥିଲା, ଏମାନଙ୍କୁ ଛାଡ଼ିକି ପଳେଇଲା ପରେ ସେ ଗୋଟେ ଘରେ ଗୋଟେ ବିବାହିତ ଲୋକଟି ସେ ନିଶ୍ଚିତ ଭାବେ ଗୋଟେ ମାନସିକ ସ୍ତରରେ ଯନ୍ତ୍ରଣା ପାଇବ। ମା ମଧ୍ୟ ମାନେ ବେଳେ ବେଳେ ଆସନ୍ତି, ସବୁବେଳେ ନଥାନ୍ତି। ତେଣୁକରି ତା ଘରେ ଯୋଉମାନେ ଆସିକି ତାଙ୍କର ସୁବିଧା ଅସୁବିଧା ଭିତରେ ବୁଝନ୍ତି, ସେ ଅର୍ପିତା ଚୌଧୁରୀ ହୁଅନ୍ତୁ ପଛେ। ସେ ଅର୍ପିତା ଚୌଧୁରୀ ସିଏ ହେଉଛି ଜଣେ ପେଶାଦାର କଣ୍ଠଶିଳ୍ପୀ, ଇଏ ବି ପେଶାଦାର କଣ୍ଠଶିଳ୍ପୀ। ଶୁଣନ୍ତୁ, ହ୍ୟୁମାନ ସାଗରଙ୍କ ମା ଗୋଟେ ସନ୍ଦେହ ଘର ଭିତରେ ଯୋଉମାନଙ୍କର ନାମ ଆସୁଛି ସେ ସେଇଟାକୁ ଦେଇଛନ୍ତି, କିନ୍ତୁ ହ୍ୟୁମାନ ସାଗର ନିଜେ ତାଙ୍କ ଶରୀର ପ୍ରତି ଯଦି ଯତ୍ନବାନ ହେଇଥାନ୍ତେ ତାହେଲେ ହୁଏତ ବଞ୍ଚି ଥାନ୍ତେ, କିନ୍ତୁ ସେ ଯତ୍ନବାନ ହେଇନାହାନ୍ତି। ସନ୍ଧ୍ୟାବେଳେ ସବୁଯାକ ଷ୍ଟେଜ୍ ଶୋ କଲେ, ରାତିରେ ସକାଳେ ଓଳି ସିଏ ଯାଇକି ଫିଲ୍ମରେ ଗୀତ ବୋଲିଲେ। ଏସବୁ ଜିନିଷ ହେଲା ପରେ ଗୋଟେ ଲୋକ ମାନେ ଶୋଇଲା ନାହିଁ, ଠିକ୍ ସେ ଖାଇଲା ନାହିଁ, ତାର ଶରୀର ପ୍ରତି ଯତ୍ନବାନ ହେଲା ନାହିଁ, ନିଶ୍ଚିତ ଭାବେ ତାର ଡିଟୋରେଟ୍ କରିଗଲା। ଓ ଭାରତ ବର୍ଷରେ ଅନେକ ଷ୍ଟାର ମାନେ ଅଛନ୍ତି ଯୋଉମାନେ କି ଆମେ ଅମିତାଭ ବଚ୍ଚନକୁ ଉଦାହରଣ ଦେବା, ଇଏ ମାନେ ବୟସରେ 80 ବୟସରୁ ଉର୍ଦ୍ଧ୍ୱ ହେଲାଣି, ସେ କୋଉ ପ୍ରକାର ଭାବରେ ମେଣ୍ଟେନ୍ କରି ଅଛି, ସମୟ ଅନୁବର୍ତ୍ତିତ ହେଉଛି, ଖାଇବା ଠିକ୍ ଟାଇମରେ। ଆମେ ଯେତେବେଳେ ଆମେ କାମ କରୁଛେ ଗ୍ଲାମର ୱାର୍ଲଡରେ, ଆମେ ସେଥିପ୍ରତି ଯତ୍ନବାନ ହେବା ଦରକାର। ସବୁ ଆର୍ଟିଷ୍ଟ ହୁଅନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଆମେ ଯଦି ନିଶା ଦ୍ରବ୍ୟକୁ ଆପଣେଇ ନେବା ତାହେଲେ ମୃତ୍ୟୁ ମୁଖରେ ପଡ଼ିବା। ସବୁ ଦିଗ ପ୍ରତି ଆମେ ଗୁରୁତ୍ୱ ଦେବା ଦରକାର, କାରଣ ଆମେ ସୋସାଇଟିରେ ଯେତେବେଳେ ଆମକୁ ଆଇକନ ହିସାବରେ ଲୋକ ନେଉଛନ୍ତି, ଆମେ ଯଦି ଏଇ ପ୍ରକାର ଦୂଷିତ ବାତାବରଣ କରିବା, ନିଶା ଖାଇବା, ଇଏ ଖାଇବା, ଏସବୁ ଜିନିଷ ହେଲେ ଆମଠୁ ଲୋକ କ'ଣ ଗ୍ରହଣ କରିବେ, କ'ଣ ଆଶା କରିବେ? ସବୁ ଜିନିଷର ଗୋଟେ ପରିସୀମା ଆଉ ପରିସ୍ଥିତି ଅଛି, ସବୁ ନେଇକି ସେ ପରିସ୍ଥିତି କାହିଁ ତାର ହେଲା, ସ୍ତ୍ରୀ ତାଠୁ ଛାଡ଼ିକି ପଳେଇଛି, ପିଲାଟି ତାଠୁ ଛାଡ଼ି ପଳେଇଛି, ସେ ଯୋଉଟା ଗୋଟେ ଝିଅକୁ ସେ ଯୋଉ ଅତି ମାତ୍ରାରେ ଭଲ ପାଉଥିଲା, ଏମାନଙ୍କୁ ଛାଡ଼ିକି ପଳେଇଲା ପରେ ସେ ଗୋଟେ ଘରେ ଗୋଟେ ବିବାହିତ ଲୋକଟି ସେ ନିଶ୍ଚିତ ଭାବେ ଗୋଟେ ମାନସିକ ସ୍ତରରେ ଯନ୍ତ୍ରଣା ପାଇବ। ମା ମଧ୍ୟ ମାନେ ବେଳେ ବେଳେ ଆସନ୍ତି, ସବୁବେଳେ ନଥାନ୍ତି। ତେଣୁକରି ତା ଘରେ ଯୋଉମାନେ ଆସିକି ତାଙ୍କର ସୁବିଧା ଅସୁବିଧା ଭିତରେ ବୁଝନ୍ତି, ସେ ଅର୍ପିତା ଚୌଧୁରୀ ହୁଅନ୍ତୁ ପଛେ। ସେ ଅର୍ପିତା ଚୌଧୁରୀ ସିଏ ହେଉଛି ଜଣେ ପେଶାଦାର କଣ୍ଠଶିଳ୍ପୀ, ଇଏ ବି ପେଶାଦାର କଣ୍ଠଶିଳ୍ପୀ। ଆମେ କହିପାରିବାନି କେବେ ଯେ ଅର୍ପିତା ଚୌଧୁରୀ ଯୋଗୁଁ ସିଏ ଭଲ ବୋଲି। ଅର୍ପିତା ଚୌଧୁରୀ ସେ ତାଙ୍କୁ ଡାକିଥିବେ ଫିଲ୍ମ ପାଇଁ କୋଉ ଗୀତ ବୋଲା ହବ, ତାଙ୍କର ସିଏ ଅର୍ପିତାକୁ ନେବେ, ଇରାକୁ ନେବେ, ଦୀପ୍ତିକି ନେବେ, କାହାକୁ ନେବେ ନ ନେବେ ସେଇଟା ହେଉଛି ମାନେ ହ୍ୟୁମାନ ସାଗରଙ୍କର ମାନେ କଥା। ଆଉ ସିଏ ନିଜେ କଣ୍ଠଶିଳ୍ପୀ, ସେ ଯେ ମୁଖ୍ୟ ସ୍ରୋତରେ କଣ୍ଠଶିଳ୍ପୀ, ତାଙ୍କ ପ୍ରତି ସମସ୍ତଙ୍କର ଗୋଟେ ଇଚ୍ଛା ଆବିଳତା ରହିଛି। ଆଉ ତେଣୁକରି ସିଏ ଗଲେ, ତାଙ୍କୁ ଆମେ ଦୋଷାରୋପ କରିବା ଯେ ସେ ଯାଇକି କ'ଣଟା କରିଦେଲେ, କିଛି ଯଦି ବା କଲେ କ'ଣ ସିଏ ତ ଅଭିଯୋଗ କରୁନାହାନ୍ତି, ଅଭିଯୋଗ ତାଙ୍କ ପକ୍ଷରୁ ହେବା କଥା। ଆମର ବା ଉଚ୍ଚ ନ୍ୟାୟାଳୟ କହିଛି ସହମତିରେ ସବୁ ଜିନିଷ କରିପାରିବ, ଯେହେତୁ ଉଚ୍ଚ ନ୍ୟାୟାଳୟର ଏଇ ପ୍ରକାର ଉକ୍ତି ଅଛି, ତେଣୁକରି ସିଏ କ'ଣ କଲେ ନ କଲେ କେହି ତ କାହାକୁ ଦେଖି ନାହାନ୍ତି। ରାତିରେ ରହୁଥିଲେ କି ଦିନରେ ରହୁଥିଲେ, ଇଏ ମା କ'ଣ ସବୁ ରେକର୍ଡିଂ କରିଛନ୍ତି? ମା ତ ରେକର୍ଡିଂ କରିନାହାନ୍ତି, ସିଏ ମାନେ ଏମିତି କହୁଛନ୍ତି। ହଁ ଇଏ ଥିଲା, ତାକୁ ବି କେହି ଅନ୍ୟମାନେ ବି ମାନେ ପ୍ରତ୍ୟେକ କଳାକାର ହୁଅନ୍ତୁ, ସାମ୍ବାଦିକତା ହଉ, ସବୁଠୁ ଗୋଟେ ଜେଲସନେସ୍ ରହିଛି। ଜେଲସନେସ୍ ରହିବା ଫଳରେ ଆମେ ପରସ୍ପର ତା ବିରୁଦ୍ଧରେ କୁଚରଟନ କରିଥାଉ। ତେଣୁକରି ଏସବୁ ଦିଗ ପ୍ରତି ବିଶେଷ ଯତ୍ନବାନ ହେବା ଦରକାର। ଯେହେତୁ ଅର୍ପିତା ଚୌଧୁରୀ ଗୋଟେ କାହାର ତ ପୁଣି ଝିଅ, ଆମ ଓଡ଼ିଶାର ଗୋଟେ ଆଇକନ୍, ଗୋଟେ ଭଲ କଣ୍ଠଶିଳ୍ପୀ, ଆମେ ଭୁସ୍ କିନା ତା ବିଷୟରେ ଏ ପ୍ରକାର ବିଷୋଦ୍ଗାର କରିବା। ହଁ, ଆଇନ ବର୍ତ୍ତମାନ ସେ ଆଇନ ପରିସରଭୁକ୍ତ ହେଲା, ଏଫ୍ଆଇଆର୍ ଅନୁସାରେ ତାକୁ ପଚାରିବେ, ପୋଲିସ ପଚାରିବ କ'ଣ ପାଇଁ ଯାଇଥିଲା କ'ଣ ନାହିଁ, ଯୋଉ ଭିଡ଼ିଓ ରେକର୍ଡିଂଟା ଯୋଉ ରହିଛି ତା ଘରର, ସେ ସବୁ ପଚାରିବେ। ସିଏ ତ ପ୍ରଫେସନାଲ ଲୋକ, ମୋ ଅନୁଷ୍ଠାନ ପାଇଁ ମୁଁ ଯାଇଛି ତାକୁ ଗୀତ ବୋଲିବା ପାଇଁ, ମୋ ଫଟୋ ବି ଥିବ, ଯିଏ ଯାହାର ସବୁ ଥିବ ସେଇଟାର ତ କିଛି ପ୍ରମାଣ ନାହିଁ। ଆଉ ଠୋସ୍ ପ୍ରମାଣ ହେଲା ସିଏ ତ କ୍ୟାସ୍ ନେଉଥିଲେ, କୋଉ ବ୍ୟାଙ୍କ ଆକାଉଣ୍ଟରେ କ'ଣ ଥିବ ନଥିବ ସେଟା ତ ହ୍ୟୁମାନ ସାଗର ହିଁ ଜାଣନ୍ତି। ମ୍ୟାନେଜର କହିବ ଯେ ମୁଁ ସମସ୍ତ ପଇସା ତାଙ୍କୁ ଦେଇଦିଏ,
कि आकपानिसी ଦେଇଦିଏ ଅନ୍ୟମାନଙ୍କୁ ଦେଇଦିଏ ସବୁ ପ୍ରକାର ଦେଇଦିଏ ସେ ସେଥିରେ କଣଟା ହବ ମାସକ ପରେ ଗୋଟେ ଏଫଆଇଆର ଦବା ର ହଁ ଯଦି ତାଙ୍କ ମା ସନ୍ଦେହ କରୁଥିଲେ ଯେ ସେ ବିଷ ତାକୁ ସବୁ ପ୍ରୟୋଗ କରାଯାଇଛି ସେ ତ ଏମ୍ସରେ ଥିଲେ ମଲା ଦିନ ତାଙ୍କୁ ପୋଷ୍ଟମର୍ଟମ କଲାନି ମରିବା ପରେ ତାଙ୍କୁ ପୋଷ୍ଟମର୍ଟମ କରିଥାନ୍ତେ ଦେଖିଥାନ୍ତେ ଇଏ ବିଷ ଖାଇଛନ୍ତି କି ନର୍ମାଲ ଡେଥ୍ କି ତାଙ୍କର ଯକୃତ ଜନିତ ରୋଗ ସବୁ ଦିଗକୁ ଆମେ ହବା ତ ଭୁସ୍ କିନା ଗୋଟେ ଇମୋସନରେ କହିଦେବା ଠିକ ଅଛି କିନ୍ତୁ ଅନ୍ୟ କୌଣସି କଳାକାରର କ୍ଷତି ନ ହଉ ଏଥିପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ ଶୁଣନ୍ତୁ ଡକ୍ଟର ସିଏ ତା ନିଶ୍ଚିତ କହିବ ଯୋଉମାନଙ୍କୁ ପରିସର ଭିତରକୁ ସେ ଟାଣିଛନ୍ତି ପ୍ରତ୍ୟେକଙ୍କର ଭ୍ୟୁ ଦେଇ ସାରିଲା ପରେ ନିଶ୍ଚିତ ଭାବେ ଯୋଉଟା ଠିକ ସେଟା ଠିକ ଲୋକଲୋଚନକୁ ଆସିବ ଆମେ ଏଫଆଇଆର ଜଣଙ୍କ ନାଁ ଦେଇଦେଲେ ଯେ ସେ ପୁରା ଆକ୍ୟୁଜ ହେଇଗଲା ତା ବି ପ୍ରତ୍ୟେକଟି କାର୍ଯ୍ୟକୁ ପୋଲିସ ଅନୁଧ୍ୟାନ କରୁଛି ଅନୁସରଣ କରୁଛି ସବୁ ଦେଖି ସାରିଲା ପରେ ପୋଲିସ ନିର୍ଦ୍ଦେଶ ଦବ ଯେ ଏଇଟା ନର୍ମାଲ ଡେଥ୍ କି ତାଙ୍କୁ ମିଷ୍ଟେକ୍ ମାରିବି